ଆଜି ଶୁଭ ଶୁକ୍ରବାର, ମା ସନ୍ତୋଷୀଙ୍କର ଆରାଧନା ଦିନ। ସପ୍ତାହକର ସବୁଦିନ ଭିତରୁ ଆଜି ଦିନଟି ମୁଖ୍ୟତଃ ମା ସନ୍ତୋଷୀଙ୍କୁ ପୂଜା କରାଯାଇଥାଏ। ବିଶ୍ୱାସ ଅଛି କି ଆଜିର ଦିନରେ ମାଙ୍କୁ ଆରାଧନା କଲେ ଆଶୀର୍ବାଦ ମିଳିଥାଏ, ଆନନ୍ଦ ଓ ସନ୍ତୁଷ୍ଟିର ଦେବୀ ଭାବରେ ମାଙ୍କୁ ପୂଜା କରାଯାଇଥାଏ। ସନ୍ତୋଷ ଶବ୍ଦର ଅର୍ଥ ହେଲା ସୁଖ ଏବଂ ସନ୍ତୁଷ୍ଟି। ଯାହାଙ୍କୁ ପୂଜା କଲେ ସନ୍ତୁଷ୍ଟତା ଆସେ ଏବଂ ଚାରିଆଡ଼େ ସୁଖ ବିଜି ହୋଇଯାଏ, ସିଏ ହେଲେ ମା ସନ୍ତୋଷୀ। ତେବେ ମା ଦୁର୍ଗାଙ୍କର ବିଭିନ୍ନ ରୂପ ମଧ୍ୟରୁ ଦୟାଳୁ ରୂପ ହେଲେ ମା ସନ୍ତୋଷୀ। ଭଗବାନ ଗଣେଶଙ୍କର ଝିଅ ବୋଲି ବି ପୁରାଣରେ ବର୍ଣ୍ଣିତ ଅଛି। ଚାରି ହାତରେ ଖଣ୍ଡା, ତ୍ରିଶୂଳ, ମିଠାର ପାତ୍ର ଏବଂ ଅଭୟ ମୁଦ୍ରା ରହିଥାଏ। ମାଙ୍କ ହାତରେ ଅସ୍ତ୍ର ଥିବା ଏହା ସୂଚାଇଥାଏ କି ଦୁଷ୍ଟ ଶକ୍ତିକୁ ବିନାଶ କରିବା ପାଇଁ ମା ପ୍ରସ୍ତୁତ ଅଛନ୍ତି। କଥାରେ ଅଛି କି ଷୋହଳ ଶୁକ୍ରବାର ରୀତିନୀତିରେ ମାଙ୍କର ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହେବା ସହ ଧନ, ଶାନ୍ତି ଏବଂ ଶୁଭ ଆଶୀର୍ବାଦ ମିଳିଥାଏ। ଏହି ବ୍ରତ ସମୟରେ ମହିଳାମାନେ ବଡ଼ି ଭୋରୁ ଉଠି ସ୍ନାନାଦି କାମ ସାରି ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କର ପୂଜା କରିଥାନ୍ତି। ପରେ ବିବାହିତ ମହିଳାମାନେ ଜଣେ ବ୍ରାହ୍ମଣଙ୍କୁ ଭୋଜନ କରାଇଥାନ୍ତି। ଆହୁରି ବି ଏମିତି ଅଛି କି ଏହି ବ୍ରତ ସମୟରେ ଆଠ ଜଣ ପୁଅଙ୍କୁ ଖାଦ୍ୟ ଦିଆଯାଇଥାଏ। ପରେ ବ୍ରତଧାରୀମାନେ ରାତିରେ କେବଳ ଥରେ ଖାଦ୍ୟ ଗ୍ରହଣ କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବ୍ରତଧାରୀମାନେ ଖଟା ଜାତୀୟ ପଦାର୍ଥ ଠାରୁ ଖାଇବା ଏବଂ ସ୍ପର୍ଶ କରିବାରୁ ମଧ୍ୟ ଦୂରେଇ ରୁହନ୍ତି। ବିବାହିତ ମହିଳାଙ୍କୁ କ୍ଷୀର, ଚିନି, କଦଳୀ, କୁମକୁମ, ସିନ୍ଦୁର ଉପହାର ଦେଲେ ମଙ୍ଗଳ ହୋଇଥାଏ। ଆଜିକାଲି ପ୍ରାୟତଃ ଘରେ ଘରେ ମାଙ୍କର ପୂଜା କରାଯାଉଛି, ହେଲେ ଦିଲ୍ଲୀର ହରିନାଗପୁର, ଯୋଧପୁରର ଲାଲସାଗର, ରାଜସ୍ଥାନ, ଝାଡ଼ଖଣ୍ଡର ଚକ୍ରଧରପୁର ଏବଂ ଜୟନଗରରେ ମା ସନ୍ତୋଷୀଙ୍କର ମନ୍ଦିର ଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।